ପରିବା ବିଷୟରେ କଣ ଜାଣିବା ପରିବା ତମେ ଯୋଉ ସବୁ ଖାଉଛ ଖାଦ୍ୟ ଭାତ ଖାଉଛ ରୁଟି ଖାଉଛ ତମର ସବୁ କଣ ତରକାରୀ ଖାଉଛ ସେ ତରକାରୀ କୋଉଠି ତିଆରି ହେଇଛି ବିଭିନ୍ନ ପରିବା ପଡି ତିଆରି ହେଇଛି ତାହେଲେ ତମେ ସବୁ ପରିବା ଚିହ୍ନିଛ ତାହେଲେ କୋଉ କୋଉ ପରିବା ବିଷୟରେ ଜାଣିଛ ଭେଣ୍ଡି ବାଇଗଣ ଆଉ କଣ କୋବି ଆଉ ଟମାଟୋ ଆଳୁ ଗାଜର ଯାକୁ ତ ବିଲାତି ବାଇଗଣ କହୁଛ ବିଲାତି ବାଇଗଣ ସୁଜନା ଛୁଇଁ ବୋଇତାଳୁ କଖାରୁ ତାହେଲେ ସମସ୍ତେ ପରିବା ବିଷୟରେ ଜାଣିଲ ଚିହ୍ନିଲ ପରିବାକୁ ତାହେଲେ ତମ ମା ମାନେ ତମ ଘରେ ସବୁ କଣ ପରିବାରେ ତରକାରୀ ତିଆରି କରନ୍ତି ତମେ ସବୁ ଖାଅ ଯଦି ପରିବା ନଥିବ ତାହେଲେ ତମ ତରକାରୀ ତିଆରି ହେଇପାରିବ କି କେହି ପାରିବନି ତାହେଲେ ସବୁ ବିଭିନ୍ନ ପରିବା ବିଷୟରେ ଜାଣିଛ ନା ସବୁ କଣ ହେଲା ହଁ ଲଙ୍କା ବଟା ତରକାରୀ ପଡି ତିଆରି ହୁଏ ହେଲା କି ତାହେଲେ ବିଭିନ୍ନ ପରିବା ସବୁ କେତେଟା ପରିବା ନା କହିଲ ଆଳୁ ବାଇଗଣ ବିଲାତି ବାଇଗଣ ଫୁଲକୋବି ବନ୍ଧାକୋବି ସୁଜନା ଛୁଇଁ ଅମୃତଭଣ୍ଡା ଆଉ କଣ ଗାଜର ମୂଳା ଆଉ ତାହେଲେ ବିଭିନ୍ନ ପନିପରିବା